आरपारी विशिष्ट राजनेता अरुण दे विभिन्न महलर गभर शोक प्रकाश ओडिशा राजनीतिर अन्यतम तुंग नेता तथा बालेश्वर बर्षियान राजनेता पूर्वतन विधायक अरुण दे 76 वर्ष बयस परलोक करोनार आक्रांत हो से गत जुलाई 8 तारिखर भुवनेश्वर आमरी हस्पिटाल चिकित्सित थे चिकित्साधीन अवस्था रविवार सन्ध्या प्राय 6:30 मिनिट समय से शेष निश्वास त्याग करते देहांत विभिन्न महलर गभर शोक प्रकाश पाई कथा विश्वास करिवा कष्ट होची जे आमर पूज्य दादा जे आम गण रे नहांती दादा सहित मोर व्यक्तिगत एवं पारिवारिक संपर्क राजनीति बहुत ऊर्धरे दीर्घ 30 वर्ष रो अधिक समय धरी सहित आम ओतप्रोत भाव में जड़ित आम पर जेकोसी घटना हेल्ले सुखर हो दुखर हो दादा सब ढड़ा रही था जिते सी भुवनेश्वर गले सिफ्ट करागला तार परवर्त पर्याय रबार नुह तार पूर्व रबार सहित मो पाखापाखि 15-16 मिनट कथा फोन एवं विभिन्न कथा आलोचना गोटे विश्वास कर शीघ्र आम मान छाड़ी चलजे बालेश्वर कौन हम राजनीतिक चित्रपट कौन मानसिक स्तर से संपूर्ण भाव सुस्थ रही कथबार्तार जमापड़ता है से केवे हिम्मत हारा भाया क्यारेक्टर प्रतिपादन करना जड़े साधारण जीवन जापन कर साधारण लोकों भितर अच्छा जनसाधारण नेता भाव में निजक प्रतिपादन कर छात्र जीवन आरंभ कर राजनीतिक विभिन्न राजनीतिक दल निश्चित भाव विभिन्न समय थे बट सी से सब चिंताधारा ऊर्धर एक कम्युनिजम चिंताधारा किभली साधारण लोक गरीब लोक न्यायपर तर सुख दुख ढड़ा हे सी दादा अत्यंत गोटे विशिष्टता बालेश्वर आज दिन रे दादा एमती एक नेता थे जी विजुबाबू आरंभ कर जानकबाबू आरंभ कर नवीन बाबू सहित अति निविड़ भाव काम कर सौभाग्य और सुजोग पाई राजनीति चिंताधारा ऊर्धर रही समस्ते रेस्पेक्ट कर ज्ञान चिंताधारा निश्चित भाव समाज को प्रतिपादन करसेम्बली विभिन्न समय डिबेट को आम देखू जानबू सी एक भिन्न चिंताधारा राजनीतिज्ञ थे समाज गोटे वैप्लविक परिवर्तन आने चिंताधारा थी सी पांच थर एमएल हवा जितकी बड़ नाला कि लोक जनमानस बालेश्वर राजनीति इतिहास जितेबाला लेखाजी निश्चित भाव दादा भूमिका एक डिफरेन्ट लेवेल रही थी दादा सहित मोर परिचय मोर गोटे कथा निश्चित भाव आज उल्लेख करने चाहिए जो बाय इलेक्शन है 2020 रो बाय इलेक्शन टिकट घोषणा रो पाखापाखि मासे पूर्वर कथा मुझे घर को जाए आम आलोचना कर कहली दादा गोटे विशिष्ट कथा आलोचना करने मुझे पर्यंत समस्ते जानी था गोटे लोकलोचन पब्लिक नलेज थाए जे ये बाय इलेक्शन मुझे लड़ी बा मो स्त्री लड़ब से दिन जा दादा को पाखापाखि मसे पूर्व टिकट घोषणा पूर्व दादा को मुझे कहले जे दादा मुझे लड़ूनी कि मोर वाइफ भी लड़ूना से सांगे सांगे उठिक ढड़ा हो पड़े मत पचारे कहीं दादा कहीं पचारतनी यही सत्य सी परवर्त पचार कहले जेनाबू मत गोटे बहुत बड़ बोझर आप मुक्ति कले कहले कहीं ना ये बाय इलेक्शन हे तो मो जीवन रे लास्ट बाय इलेक्शन मु प्रचार कर मुंपाई जी चिंतित नी जी सुभाषिनी बाय इलेक्शन लड़ी था घरे घरे जा प्रचार कर मोर स्वास्थ्य परमिट करूनी एत तथापि खराब स्वास्थ्य भी मो जीवन को जलांजलि देकी मु प्रति घरे घरे सुभाषिनी भोट मागे जाती भल कले निष्पत्ति कारण जहाँ भी हो मत हे तो आते मोर शरीर को जलांजलि देते परिश्रम करने पड़बन ये गोटे व्यक्तिगत अनुभूति यहाँ से लोकलोचन को आनी ही न था आज दादा आम गणरे नहांती तेणु ये सत्य प्रकाश करवा मो पक्ष नितांत तो जरूरी जो किभली भाव आत्मीयता आम सहित थिला आम परिवार सहित थिला तार गोटे छोटिया उदाहरण ये मोर आज जीवन में नुहे इवन इंडस्ट्री लाइफ रे भी जितेबाला कौन सी समस्या यदि प्रथम लोक किए आसिक छिड़ा हाँ सी दादा तेणु दादा वियोग निश्चित भाव में मत मो पर प्रति तो गोटे व्यक्तिगत लस ए कौन सन्देह ना ता सहित बालेश्वर राजनीति गोटे बहुत बड़ वैक्यूम
ଏବଂ ବିଶେଷ କରି ଓଡ଼ିଶା ରାଜନୀତିରେ ମଧ୍ୟ ଏକ ଅପୂରଣୀୟ କ୍ଷତି ହେଲା। ଯେଉଁ କ୍ଷତିକୁ ଆଗାମୀ ଦିନରେ ଭରଣା ହେଇପାରିବ କି ନାହିଁ ସମୟ ତାର ଜବାବ ଦେବ। କିନ୍ତୁ ଦାଦାଙ୍କ କଥା ଯଦି ଆପଣ ଆଲୋଚନା କରିବେ, ସେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବହୁତ ଉର୍ଦ୍ଧ୍ୱରେ ଥିଲେ। ରାଜନୈତିକ ଦଳ ଏକ ମାଧ୍ୟମ, ଲୋକଙ୍କ ସେବା କରିବା ପାଇଁ ଏକ ରାଜନୈତିକ ଦଳର ମାଧ୍ୟମ ରାଜନୈତିକ ନେତାମାନେ ବିଭିନ୍ନ ସମୟରେ ନେଇଥାନ୍ତି। ତେଣୁ ଦାଦା କେଉଁ ସମୟରେ କ'ଣ ନିଷ୍ପତ୍ତି ନେଇଥିବେ ତାର ଗୋଟେ ବିଶେଷ ଗୁରୁତ୍ୱ ମୁଁ କାହିଁ ଦେଖିପାରୁନି। ତାଙ୍କର ସବୁବେଳେ ଲକ୍ଷ୍ୟ ଥିଲା ଯେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବା, ଲୋକ ସଙ୍କତଙ୍କର ସାହାଯ୍ୟ କରିବା। ଏ ତାଙ୍କର ବିୟୋଗ ସମସ୍ତଙ୍କ ପାଇଁ ଗୋଟେ କ୍ଷତି, ବାଲେଶ୍ୱର ବିକାଶ ପାଇଁ ଗୋଟେ କ୍ଷତି, ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ କ୍ଷତି, ସମସ୍ତ ରାଜନୈତିକ ଦଳ ପାଇଁ କ୍ଷତି। ତାଙ୍କର ପଲିଟିକାଲ ଅପୋଜିସନ ମାନେ ବି ଦାଦାଙ୍କୁ ସବୁବେଳେ ସମ୍ମାନ କରୁଥିଲେ, ଆସେମ୍ବଲି ଡିବେଟ୍ କୁହନ୍ତୁ ବାହାରେ କୁହନ୍ତୁ, ତାଙ୍କର ଜ୍ଞାନ ସମ୍ପର୍କରେ ତାଙ୍କର ଯେଉଁ ଡେଡିକେସନ ଥିଲା ଲୋକଙ୍କ ପାଇଁ କାମ କରିବା ପାଇଁ, ତା ଦେହରେ ସମସ୍ତଙ୍କ ମୁଣ୍ଡ ନେଇଥାଏ। ଦେଖନ୍ତୁ ଅରୁଣ ଦେ ଯାହାଙ୍କୁ ଆମେ ଦାଦା ବୋଲି ଜାଣିଥିଲେ, ସାରା ଓଡ଼ିଶାରେ ରାଜନୈତିକ କ୍ଷେତ୍ର ଯଦି ଦାଦାଙ୍କର ନାଁ ଉଠେ ସେ ଅରୁଣ ଦେଙ୍କୁ ବୁଝାଏ। ତାଙ୍କ ପରଲୋକରେ ଆମେ ସମସ୍ତେ ମର୍ମାହତ, ସାରା ବାଲେଶ୍ୱର ସ୍ତବ୍ଧ ହୋଇଛି, ଜଣେ କିମ୍ବଦନ୍ତୀ ପୁରୁଷକୁ ଆମେ ହରେଇଛୁ। ସେ ସବୁବେଳେ ତାଙ୍କ 50 ବର୍ଷ ରାଜନୀତି କ୍ଷେତ୍ରରେ ସବୁବେଳେ ଗରିବ ଦୁଃଖୀ ରଙ୍କୀ ଲୋକଙ୍କ କଥା ବୁଝୁଥିଲେ। ତାଙ୍କ ଘରକୁ କେହି କେବେ ବି ଯାଇଛନ୍ତି, କେହି ଖାଲି ହାତରେ ଫେରିନାହାନ୍ତି, ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସବୁବେଳେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏବଂ ବିଶେଷ କରି ବାଲେଶ୍ୱରର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟରେ ତାଙ୍କର ବହୁତ ବଡ଼ ଅବଦାନ ଥିଲା। ଯେତେ ଇଣ୍ଡଷ୍ଟ୍ରି, ଯେତେ ଟ୍ରେଡ୍ ୟୁନିୟନ ସବୁ ତାଙ୍କ ଦ୍ୱାରା ପରିଚାଳ ହେଉଥିଲା, ଶ୍ରମିକମାନେ ତାଙ୍କ ଦ୍ୱାରା ନ୍ୟାୟ ମଧ୍ୟ ପାଉଥିଲେ ଏବଂ ଇଣ୍ଡଷ୍ଟ୍ରି ମଧ୍ୟ ଚାଲୁଥିଲା। ଆଜି ତାଙ୍କ ପରଲୋକରେ ସାରା ଓଡ଼ିଶା ସ୍ତବ୍ଧ ହୋଇଛି। ଜଣେ ଓଡ଼ିଶା ଆଜି ଆଗଧାଡ଼ିର ନେତା, ସାରା ଓଡ଼ିଶାରେ ତାଙ୍କ ପରିଚୟ ଥିଲା, ସେ ତାଙ୍କୁ ଆମେ ହରେଇଛୁ। ଆମର ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ଏବଂ ବିଶେଷ କରି ମୋ ସହିତ ତାଙ୍କର ବହୁତ ବ୍ୟକ୍ତିଗତ ସମ୍ପର୍କ ଥିଲା, ଆମ ପରିବାର ସହିତ ସମ୍ପର୍କ ଥିଲା। 2013 ମସିହାରେ ଯେତେବେଳେ ମୁଁ କାଉନସିଲର ଲଢ଼ିଲି, ସେ ମୋତେ ରାଜନୀତିକୁ ମୋ ଭାଇଙ୍କର ପରଲୋକ ପରେ, କୁନାଙ୍କ ଭାଇର ଭାଇଙ୍କର ପରଲୋକ ପରେ ସେ ମୋତେ ରାଜନୀତିକୁ ଆସିବା ପାଇଁ କହିଥିଲେ, ଲୋକଙ୍କ ସେବା କରିବାର ମୋତେ ସ୍ପୃହା ଦେଇଥିଲେ। ଏବଂ 2020ର ବାଇ ଇଲେକ୍ସନ ସମୟରେ ମଧ୍ୟ ତାଙ୍କ ଦେହ ଖରାପ ସତ୍ତ୍ୱେ ସେ ମୋ ପାଇଁ ପ୍ରଚାର କରିଥିଲେ ଯେ ଜୀବନସାରା କେବେ ଋଣ ସୁଝିବ ନାହିଁ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାର ଭଲରେ ରୁହନ୍ତୁ ଏବଂ ବାଲେଶ୍ୱର ଲୋକ ତାଙ୍କୁ ଯେଉଁ ପ୍ରକାରରେ ଭଲ ପାଉଥିଲେ ସେ ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ଉଜାଡ଼ି ଦିଅନ୍ତୁ। ତାଙ୍କର ଏଭଳି ଏକ ଅପ୍ରକାଶିତ ମୃତ୍ୟୁ ଖବର ପାଇ ମୁଁ ବହୁମାତ୍ରାରେ ଦୁଃଖିତ ଏବଂ ମର୍ମାହତ। ଦାଦାଙ୍କର ଯେଉଁ ମୃତ୍ୟୁ, ଖାଲି ବାଲେଶ୍ୱର ରାଜନୀତିରେ କାହିଁକି, ବାଲେଶ୍ୱର ସାମାଜିକ ସମାଜରେ ମଧ୍ୟ ଗୋଟେ ପ୍ରଭାବ ପକାଇବ ଏବଂ ଓଡ଼ିଶାର ରାଜନୀତିରେ ଗୋଟେ ଅଭୂତପୂର୍ବ କ୍ଷତି ହେବ। ବ୍ୟକ୍ତିଗତ ଭାବେ ଦାଦାଙ୍କ ସହିତ ଆମ ପରିବାରର ବେଶ ଘନିଷ୍ଠତା ଥିଲା। ପରିବାରର ସେ ମୋର ପିତୃତୁଲ୍ୟ ଥିଲେ ଏବଂ ଆମ ପରିବାରର ଉପଦେଷ୍ଟା ଥିଲେ, କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ରାଜନୀତି ନୁହେଁ, ସବୁ କଥାରେ ସେ ଭାଗ ନେଉଥିଲେ ଏବଂ ଜଣେ ମୁରବୀ ହିସାବରେ ସବୁବେଳେ ଉପଦେଶ ଦେଉଥିଲେ। ବାଲେଶ୍ୱର ଆଜି ମୁରବୀ ଶୂନ୍ୟ ହୋଇଛି। ବିଭିନ୍ନ ଶ୍ରମିକ ସଂଗଠନ କୁହନ୍ତୁ, ଅଟୋରିକ୍ସା କୁହନ୍ତୁ, ରିକ୍ସା ସଂଘ କୁହନ୍ତୁ, ଷ୍ଟେସନ କୁଲି କୁହନ୍ତୁ, ସାଧାରଣ ବର୍ଗର ଲୋକ କୁହନ୍ତୁ, ସମସ୍ତେ ଆଜି ବହୁମାତ୍ରାରେ ଦୁଃଖିତ ମର୍ମାହତ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ଏ ଦୁଃଖ ସମୟରେ ତାଙ୍କ ପରିବାରକୁ ମହାପ୍ରଭୁ ଏତିକି ଶକ୍ତି ଦିଅନ୍ତୁ ସମସ୍ତେ ଧୈର୍ଯ୍ୟର ସହିତ ତାକୁ ସମାଧାନ କରିବା ପାଇଁ। 1974 ମସିହାରୁ ସେ ବାଲେଶ୍ୱରରୁ ରାଜ୍ୟ ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ। ତାଙ୍କ ରାଜନୈତିକ ଜୀବନରେ ସେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ବିଧାୟକ ଯାହାଙ୍କର ମୃତ୍ୟୁ ହୋଇଯାଇଛି, ମୁଁ ପ୍ରଥମେ ତାଙ୍କର ଏ ବିୟୋଗରେ ଶୋକ ପ୍ରକାଶ କରୁଛି। ତେଣୁ ସେ ଜଣେ ବର୍ଷିଆନ ନେତା ଥିଲେ, ବାଲେଶ୍ୱର ଅଭିଭାବକ କହିଲେ ଅତ୍ୟୁକ୍ତି ହେବ ନାହିଁ। 5 ଥରର ବିଧାୟକ, ଅନେକ ରାଜନୀତିରେ ପ୍ରବୀଣ ଥିଲେ। ମୁଁ କିନ୍ତୁ ମୋର ଅନୁଭୂତିରୁ ଛୋଟିଆ କଥାଟି ତାଙ୍କ ପାଇଁ ଉତ୍ସର୍ଗୀତ କରୁଛି। ବାଲେଶ୍ୱର ଯେଉଁ ଉପନିର୍ବାଚନ ହେଲା, କିଏ କହୁଛି କିଏ ଜିତିଲା, କିଏ କହୁଛି ବିଜୁ ଜନତା ଦଳ ଜିତିଲା, କିନ୍ତୁ ଯଦି ଜିତେଇବାର ସବୁଠୁ ବଡ଼ ହାତ କାହାର ଥିଲା, ସେ ଥିଲା ଅରୁଣ ଦାଦାଙ୍କର। ଦାଦା ମୈଦାନକୁ ନ ବାହାରି ତାଙ୍କର ଯେଉଁ ଗୋଟି ଚାଳନା କରିଥିଲେ, ପ୍ରବୀଣ ଯେଉଁ ବୁଦ୍ଧି ପ୍ରୟୋଗ କରିଥିଲେ, ତାହା ପାଇଁ ଗୋଟିଏ ଦଳକୁ ସେ ଏକାକୀ ଜିତେଇ ପାରିଥିଲେ। ତେଣୁ ତାଙ୍କର ଇଏ ରାଜନୈତିକ ଅଭିଜ୍ଞତା
ଆମ ଯୁବପିଢ଼ିଙ୍କ ପାଇଁ ଗୋଟେ ଆଦର୍ଶ ହୋଇକି ରହିବ। ଦାଦାଙ୍କର ଶ୍ରମିକମାନଙ୍କ ସହିତ ସମ୍ପର୍କ ହେଉ, ଯୁବବନ୍ଧୁମାନଙ୍କ ସହିତ ସମ୍ପର୍କ ହେଉ, ମହିଳାଙ୍କମାନଙ୍କ ସହିତ ସମ୍ପର୍କ ହେଉ, ବାଲେଶ୍ୱର ଜନସାଧାରଣମାନଙ୍କ ସହିତ ସମ୍ପର୍କ ହେଉ, ସେଇଟା ସବୁଦିନ ପାଇଁ ଚିର ସ୍ମରଣ ହୋଇ ରହିବ। ଏତେ ବଡ଼ ନେତା ମୁଁ ଗତକାଲି ଏ ବିଷୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଇଲି, ସେ ମଧ୍ୟ ଅତ୍ୟନ୍ତ ମନ ଦୁଃଖ କଲେ କି ଦାଦା ଏତେ ବଡ଼ ରାଜନୀତିଜ୍ଞ, ତାଙ୍କର ବୁଦ୍ଧି, ତାଙ୍କର ବିବେକ ବିଧାନସଭାରେ ଥିଲାବେଳେ ତାଙ୍କର ଯେଉଁ କଥାକୁ ସେ ମନେ ପକାଇଲେ। ମୁଁ ପୁଣି ଥରେ ଦାଦାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛି। ପ୍ରଭୁ ଏଭଳିଆ ଯୁବଜନ୍ମଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ। ମୁଁ ଦାଦାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଅରୁଣ ଦେ କେବଳ ବାଲେଶ୍ୱର ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଅନନ୍ୟ ରାଜନୈତିକ ପ୍ରତିଭା। ତାଙ୍କର ମୃତ୍ୟୁରେ କେବଳ ବାଲେଶ୍ୱରର କ୍ଷତି ହୋଇନାହିଁ, ବାଲେଶ୍ୱର ତ ଅପୂରଣୀୟ କ୍ଷତି, ବାଲେଶ୍ୱର ଏକ ଯୋଗ୍ୟ ସନ୍ତାନକୁ ହରାଇଛି, ସମଗ୍ର ଓଡ଼ିଶାର କ୍ଷତି, ସମଗ୍ର ଓଡ଼ିଶା ରାଜନୈତିକ ଇତିହାସର କ୍ଷତି। ଅରୁଣ ଦେ ଗୋଟେ ଅନୁଷ୍ଠାନ, ଅରୁଣ ଦେ କୌଣସି ଦଳ ଭିତରେ ବାନ୍ଧି ରଖିହେବ ନାହିଁ। ତାଙ୍କ ରାଜନୈତିକ ଜୀବନରେ ଆପଣମାନେ ଓଡ଼ିଶାରେ ମୋ ମତରେ, ମୋର ବ୍ୟକ୍ତିଗତ ମତ, ବୋଧେ ଓଡ଼ିଶାରେ ସେ ଏକମାତ୍ର ରାଜନୈତିକ ବ୍ୟକ୍ତିତ୍ୱ ଯିଏ ଦଳରୁ ଉର୍ଦ୍ଧ୍ୱରେ ରହି ରାଜନୀତି କରିଥିଲେ ଏବଂ ନିଜର ଏକ ବିଚାରଧାରା ସୃଷ୍ଟି କରିଥିଲେ। ଅରୁଣ ଦେ କେବେ କୌଣସି ରାଜନୈତିକ ଦଳର ବିଚାରଧାରାରେ ଅନୁପ୍ରାଣିତ ହୋଇନାହାନ୍ତି, ମୁଁ ଯେତିକି ଜାଣିଛି। ସିଏ ସବୁବେଳେ ନିଜସ୍ୱ ବିଚାରଧାରାରେ ଚାଲୁଥିଲେ ଏବଂ ସିଏ ତା'ର ପ୍ରତିପାଦ୍ୟ ମଧ୍ୟ କରିଥିଲେ ପାଞ୍ଚ ଥର, କେତେବେଳେ ଦଳରୁ, କେତେବେଳେ ନିର୍ଦ୍ଦଳୀୟ, ବିଭିନ୍ନ ଚିହ୍ନ। ତ ଅରୁଣ ଦେ ଗୋଟେ ବ୍ରାଣ୍ଡ ପ୍ରକୃତରେ, ଆଉ ଅରୁଣ ଦେଙ୍କୁ ଚାହିଁ, ଅରୁଣ ଦେଙ୍କୁ ନାଁ ଧରି ଆମମାନେ 90 ଦଶକରେ ବାଲେଶ୍ୱର ରାଜନୀତିରେ ଯେତେ ଜଣ ବି ରାଜନୀତିକୁ ଆଜି କରୁଛନ୍ତି, 90 ଦଶକରେ ଆସିଥିଲେ ଆମମାନଙ୍କ ସମୟରେ, ମୁଁ ଭାବୁଛି ଅରୁଣ ଦେ ହିଁ ଏକମାତ୍ର କେନ୍ଦ୍ରବିନ୍ଦୁ ଥିଲେ ଯାହାଙ୍କୁ ବିରୋଧ କରିକି ହେଉ କି ସପୋର୍ଟ କରିକି ହେଉ ସେମାନେ ନିଜର ରାଜନୀତି ପରାକାଷ୍ଠା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିପାଦିତ କରିପାରିଛନ୍ତି। ତେଣୁ ଅରୁଣ ଦେଙ୍କୁ ଗୋଟେ ଦଳ ଭିତରେ ବାନ୍ଧି ରଖିବା କିମ୍ବା ଗୋଟେ ସମୁଦାୟ ଭିତରେ ବାନ୍ଧି ରଖିବା ଉଚିତ ନୁହେଁ। ତାଙ୍କର କେହି ହାଇକମାଣ୍ଡ ନଥିଲେ, ସେ ନିଜେ ନିଜର ହାଇକମାଣ୍ଡ ଥିଲେ, କୌଣସି ଦଳର ବନ୍ଧନ ତାଙ୍କ ପାଇଁ ନଥିଲା। ସେ ସବୁବେଳେ ନିଜ ଏକ ଖୋଲା ଆକାଶର, ମୁକ୍ତ ଆକାଶର ବିହଙ୍ଗ ଭଳିଆ ରାଜନୀତିକ ଜୀବନ ବିତେଇଛନ୍ତି। ତାଙ୍କର ବିଚାରଧାରା ମୁକ୍ତ ଥିଲା, ସେ ନିଜେ ମୁକ୍ତ ଥିଲେ ଏବଂ ସେହି ଭାବରେ ସେ 50 ବର୍ଷ ଧରି ବାଲେଶ୍ୱରର ରାଜନୈତିକ ଆକାଶକୁ ଆଚ୍ଛାଦିତ କରି ରଖିଥିଲେ ଏବଂ ଓଡ଼ିଶାର ବିଧାନସଭା ଇତିହାସରେ ଅରୁଣ ଦେଙ୍କ ଭଳି ଏକ ବାଗ୍ମୀ, ଏକ ଡିବେଟ୍ ଏବଂ ସବୁ ଜିନିଷ ଜାଣିଥିବା, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଅରୁଣ ଦେଙ୍କ ସାଙ୍ଗରେ କଥା ହେଲେ ଆପଣ ମାନେ ଉଠିପାରିବେନି। ଜ୍ଞାନର ଭଣ୍ଡାର, ଯେକୌଣସି ବିଷୟ, ଯେକୌଣସି ଟପିକ ଉପରେ ଆପଣ ଦେବେ, ସେ ନ୍ୟାସନାଲ ହେଉ, ଇଣ୍ଟରନ୍ୟାସନାଲ ହେଉ, ଅପୋଜିସନ ପାର୍ଟି ହେଉ, ରୁଲିଂ ପାର୍ଟି ହେଉ, ନକ୍ସଲ ହେଉ, ଟେରୋରିଜିମ ହେଉ, ଫାଇନାନ୍ସ ହେଉ, ଇକୋନୋମିକ୍ସ ହେଉ, ସବୁଥିରେ ସିଏ ପାରଙ୍ଗମ ଥିଲେ, ସବୁଥିରେ ସେ ଘଣ୍ଟ, ଫାଇନାନ୍ସ ହେଉ, ଇକୋନୋମିକ୍ସ ହେଉ, ସବୁଥିରେ ସିଏ ପାରଙ୍ଗମ ଥିଲେ, ସବୁଥିରେ ସେ ଘଣ୍ଟା ଘଣ୍ଟା ବକ୍ତୃତା କରିବାର ତାଙ୍କର ଅଭିଜ୍ଞତା ଥିଲା ଏବଂ ସେଭଳି ଭାବେ ପ୍ରତିଭାକୁ ଆଜି ବାଲେଶ୍ୱର ହରାଇଛି। ବାଲେଶ୍ୱର ମାଟି ଆଜି ତାର ଗୋଟେ ସୁଯୋଗ୍ୟ ସନ୍ତାନକୁ ହରାଇଛି, ଏପାଇଁ ଆମେମାନେ ସମସ୍ତେ ମର୍ମାହତ। ନୀଳଗିରି ଗଡ଼ଜାତ ଅଞ୍ଚଳରେ ଜନ୍ମ ହୋଇଥିଲେ ବି ସେ ପାଠପଢ଼ା ସହିତ ବାଲେଶ୍ୱରକୁ ନିଜର କର୍ମକ୍ଷେତ୍ର ଭାବେ ଗ୍ରହଣ କରିଥିଲେ। ଛାତ୍ର ଜୀବନରୁ ରାଜନୀତି ପ୍ରତି ତାଙ୍କର ଥିଲା ବେଶ୍ ଦୁର୍ବଳତା। ଫକୀରମୋହନ କଲେଜ ଛାତ୍ର ସଂସଦ ସମ୍ପାଦକ ଭାବେ ନିର୍ବାଚିତ ହୋଇ ପରବର୍ତ୍ତୀ ସମୟରେ ଜଣେ ଟାଣୁଆ ଶ୍ରମିକ ନେତା ଭାବେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ସେ ତ ଆମ ରାଜନୀତି ଜୀବନରେ ଗୁରୁ ଥିଲେ ଏବଂ ସେ ତାଙ୍କର ଦୀର୍ଘ 50 ବର୍ଷର ସଂଗ୍ରାମ ଲଢ଼େଇ ଗରିବ ଲୋକମାନଙ୍କ ପାଇଁ, ସାଧାରଣ ମଣିଷ ପାଇଁ, ସେ ଆଜି ଗୋଟେ ସାଧାରଣ ମଣିଷର ସ୍ୱର ସବୁଦିନ ପାଇଁ ଲିଭିଗଲା। ବାଲେଶ୍ୱରବାସୀଙ୍କର ଦୁର୍ଦିନ ସମୟରେ ଯିଏ ଜଣେ ଲୋକ ଛିଡ଼ା ହୋଇକି ସାହସର ସହିତ ଲଢ଼ୁଥିଲେ ସେଭଳି ରାଜନେତା ଆଉ ବିରଳ, ଏବଂ ତାଙ୍କର ଦେହାନ୍ତ ଆମ ସମସ୍ତଙ୍କୁ ଭାଙ୍ଗି ପଡ଼ିଛୁ ଆମମାନେ, ଏବଂ ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କର ଅପୂରଣୀୟ କ୍ଷତି ହେଲା। ଏବଂ ଜଣେ ଗୋଟେ ପ୍ରତିବାଦର ସ୍ୱର, ଯିଏ ସାଧାରଣ ମଣିଷର ସ୍ୱର, ଶ୍ରମିକ ଖଟିଖିଆ ମଣିଷର କଥା କହୁଥିବା ଲୋକଟି ଆଜି ସବୁଦିନ ପାଇଁ ଚାଲିଗଲେ, ଯିଏ ଦିନସାରା ଯିଏ ସାଧାରଣ ମଣିଷଙ୍କ ସହିତ ରହୁଥିଲେ ଏବଂ ସାଧାରଣ ମଣିଷଙ୍କର ଦୁଃଖ କଷ୍ଟ
ଯନ୍ତ୍ରଣା କୁ ଲାଘବ କରିବା ପାଇଁ ଚେଷ୍ଟା କରୁଥିଲେ ସେ ଆଜି ଆମ ଗଣରେ ନାହାନ୍ତି ତାଙ୍କର ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ତାଙ୍କ ବିୟୋଗରେ ବାଲେଶ୍ୱର ସମେତ ଓଡ଼ିଶା ରାଜନୀତି ପାଇଁ ଅପୂରଣୀୟ କ୍ଷତି ହେଲା ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିଛନ୍ତି ବିଧାୟକ ହେବା ବା ଜଣେ ମନ୍ତ୍ରୀ ହେବା ଯେତେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ ଜଣେ ଲିଡର ହେବା ବହୁତ ଡିଫିକଲ୍ଟ ଏବଂ ଲିଡରଟା ହିଁ ସବୁବେଳେ ବଞ୍ଚି ରହେ ଅରୁଣଦେବ ଜଣେ ସେହିଭଳି ଭାବରେ ଲିଡର ଥିଲେ ସେ ଯେ ପାଞ୍ଚ ଥର ବିଧାୟକ ହୋଇଥିଲେ କ'ଣ କରିଛନ୍ତି ନ କରିଛନ୍ତି ସେଇଟା ବଡ଼ କଥା ନୁହେଁ କିମ୍ବା କୌଣସି ସମୟରେ ମନ୍ତ୍ରୀ ନ ହୋଇଥିଲେ ସେଥିରେ ବଡ଼ କଥା ନୁହେଁ ବଡ଼ କଥାଟା ହେଉଛି ତାଙ୍କର ଗୋଟେ ଲିଡରସିପ୍ କ୍ୱାଲିଟି ଥିଲା ଯେଉଁଥିପାଇଁ କି ସାରା ବାଲେଶ୍ୱରରେ କାହିଁକି ସାରା ଓଡ଼ିଶାରେ ଏବଂ ଭାରତ ସ୍ତରରେ ମଧ୍ୟ ତାଙ୍କର ସେ ଦବଦବା ଥିଲା ତେଣୁ କରୋନା ମହାମାରୀ ତ ଗୋଟେ ଡିସିସନ୍ ନେଲା ଭଳିଆ ସବୁ ବିଗ୍ ଲିଡର୍ସମାନଙ୍କୁ ନେଇ ନେଉଛି ତେଣୁ ଦୁଃଖଦ ବିଷୟ ଗୋଟେ ଅରୁଣଦେବଙ୍କର ବିୟୋଗଟା ଏଇଟା କେବଳ ବାଲେଶ୍ୱର କ୍ଷତି ନାହିଁ ଇଟ୍ ଇଜ୍ ଏ ଗ୍ରେଟ୍ ଲସ୍ ଟୁ ଦି ପ୍ରେଜେଣ୍ଟ ସିନେରିଓ ଅଫ୍ ଦି ପଲିଟିକ୍ସ ମଧ୍ୟ ରାଜ୍ୟ ରାଜନୀତିରେ ଯେଉଁଭଳି ଭାବରେ ଥିଲା ବର୍ତ୍ତମାନ ଆଉ ଦିଗ୍ଦର୍ଶନ ଦେବା ପାଇଁ କେହି ଲୋକ ରହୁନାହାନ୍ତି ସେଇଟା ହିଁ ବଡ଼ କଥା ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ମଧ୍ୟ ଆମେ ତାଙ୍କର ଅଶୁଳ ଶ୍ରଦ୍ଧାଞ୍ଜଳି ଦେଉଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ତେବେ ଏଠି ଗୋଟେ କହିବା କଥା ହେଉଛି ଅରୁଣଦେବ ଜଣେ ସେହିଭଳି ବାସ୍ତବିକ ଗୋଟେ ସାଧାରଣ ଲୋକମାନଙ୍କରଠୁ ଆରମ୍ଭ କରି ଶିଳ୍ପପତି ପର୍ଯ୍ୟନ୍ତ ସମସ୍ତଙ୍କର ସେ ଗୋଟେ ନେତା ଭାବରେ ପ୍ରତିପାଦିତ କରିପାରିଥିଲେ ନିଜକୁ ଛାତ୍ର ରାଜନୀତିରୁ ଆରମ୍ଭ କରିକି ବୟସର ଶେଷ ଅପରାହ୍ନରେ ମଧ୍ୟ ସେ ତାଙ୍କର ସେହି ବ୍ୟକ୍ତିତ୍ୱ ଏବଂ ସେହି ତାଙ୍କର ଯେଉଁ ନେତୃତ୍ୱ ମନୋଭାବଟା ସବୁ କ୍ଷେତ୍ରରେ ବଜାଇ ରଖିଥିଲେ ଶେଷ ପର୍ଯ୍ୟନ୍ତ କିନ୍ତୁ ଆଜି ଗୋଟେ ସେହିଭଳି ଭାବରେ ମୋର କହିବା କଥା ବର୍ତ୍ତମାନର ବାଲେଶ୍ୱର ପ୍ରଶାସନ କିମ୍ବା ବାଲେଶ୍ୱରର ବୁଦ୍ଧିଜୀବୀମାନେ ତାଙ୍କର ବିୟୋଗଟାକୁ ସେହିଭଳି ଭାବରେ ଗୋଟେ ଶୋକ ପାଳନ କରିବା ଉଚିତ ଥିଲା ଖାଲି ତେବେ ଆମେ ଆମ ସଂଗଠନ ତରଫରୁ ଆମେ ଶୋକ ପାଳନ କରୁଛୁ ସେ ଜଣେ ରାଜନୀତିର ଚାଣକ୍ୟ ଥିଲେ କହିଲେ ଅତ୍ୟୁକ୍ତି ହେବନି ଖାଲି ସେତିକି ନୁହେଁ ଦାଦା ବୋଇଲେ ଜଣେ ଶ୍ରମିକ ନେତା ହିସାବରେ ସେ ଆଜି ବାଲେଶ୍ୱର ଜିଲ୍ଲାକୁ କାହିଁକି ସାରା ଓଡ଼ିଶାରେ ତାଙ୍କର ନେତୃତ୍ୱ ତାଙ୍କର ଦିଗ୍ଦର୍ଶନ ପାଇଁ ଆଜି ଟ୍ରେଡ୍ ୟୁନିୟନ୍ ମାନେ ଆଜି ତିଆରି ହୋଇଛି ଏବଂ ଶ୍ରମିକମାନେ ତାଙ୍କ ପାଖରୁ କିଛି ଉପକାର ପାଇଛନ୍ତି ତେଣୁ ତାଙ୍କ ଭଳିଆ ଅଦ୍ୱିତୀୟ ନେତା ବର୍ତ୍ତମାନ ଆଉ ବାଲେଶ୍ୱରରେ ପାଇବା ବର୍ତ୍ତମାନ ବହୁତ କଷ୍ଟକର ବେପାର ସେଥିପାଇଁ ଆମେ ବି ତାଙ୍କରି ନିର୍ଦ୍ଦେଶରେ ଦୀର୍ଘ 30 ବର୍ଷ ଧରି ଆମେ ବିଭିନ୍ନ ସଂଗଠନ ମାଧ୍ୟମରେ ତାଙ୍କର ନିର୍ଦ୍ଦେଶରେ ଆମେ କାମ କରିଆସିଛେ ତେଣୁ ଆମେ ଆଜି ତାଙ୍କର ଏଇ ଅକାଳ ବିୟୋଗରେ ଆଜି ସବୁ ଶ୍ରମିକ ସମାଜ ଏବଂ ଆମେମାନେ ବି ବହୁତ ଦୁଃଖ ପ୍ରକାଶ କରିଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ସେଥିସହିତ ଓଡିକିଏମ୍ ତରଫରୁ ବିଜୁ ସାମର୍ଥ୍ୟ ତରଫରୁ ଆମେ ତାଙ୍କର ସମସ୍ତ ପରିବାରକୁ ଶୋକସନ୍ତପ ପରିବାରକୁ ତାଙ୍କୁ ସାନ୍ତ୍ୱନା ଦେଉଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ ଭଗବାନ ନିକଟରେ ବିଧାୟକ ଅରୁଣଦେବ ଆମର ଅତି ଘର ସହିତ ଜଡ଼ିତ ତାଙ୍କ ସହିତ ବି ଆମେ ବହୁତ ଜଡ଼ିତ ବହୁତ କାମରେ ସେ ସାହାଯ୍ୟ କରନ୍ତି ଆଜି ଯେଉଁ ବିଧାୟକ ଆମେ ହରେଇଲୁ ସେଥିପାଇଁ ବହୁତ ମେନ୍ କଥା ହେଉଛି ବାଲେଶ୍ୱରରେ ସେ ଜଣେ ଏତେ ବରିଷ୍ଠ ନେତା ତଥା ଗରିବ ଦୁଃଖୀ ଶ୍ରମିକ ସମସ୍ତଙ୍କର ସେ ମାନେ ସହାୟକ ହୋଇକି ଥିଲେ ଆଜି ସିଏ ନାହାନ୍ତି ସତ କିନ୍ତୁ ତାଙ୍କ ନୀତି ଆଦର୍ଶ ଆମ ଭିତରେ ରହିବ ଆମେ ଆଉ ବେଶୀ କିଛି କହିପାରୁ ଉଠା ଦୋକାନୀ ସଂଘ ତରଫରୁ ତାଙ୍କୁ ଅସୁରର ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଉ ଜେଡ଼ଏସ୍ଏସ୍ ମାର୍କେଟ କମ୍ପ୍ଲେକ୍ସ ଆପଣମାନେ ଦେଖିଥିବେ ହସ୍ପିଟାଲ ବାଉଣ୍ଡରୀ ପାଖରେ ଯେ 133 ଦୋକାନ ହୋଇଛି ସେ ତାଙ୍କର ବଡ଼ ଅବଦାନ ବହୁ ବାଧା ବିଘ୍ନ ସତ୍ତ୍ୱେ ସେ ଇଏଟାକୁ ରକ୍ଷା କରିପାରୁଛନ୍ତି ସେଇଟା ହେଉଛି ବଡ଼ କଥା ମୁଁ ଆଉ କିଛି କହିପାରୁନି।